ଭାରତରେ ଭାଇରସର ଭୟ। ଗୋଟିଏ ଦିନରେ ରେକର୍ଡ 35,000 ପଜିଟିଭ, 10,00,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଥମ 5,149 ଦିନରେ, ଶେଷ 5,00,000 ପାଇଁ 20 ଦିନର ସମୟ। ପ୍ରଥମ ଥର ଗୋଟିଏ ଦିନରେ 30,000 ଅଧିକ ପଜିଟିଭ ଚିହ୍ନଟ। ସାରା ବିଶ୍ୱରେ 10,00,000 ଟପିବାରେ ତୃତୀୟ ଦେଶ ହୋଇଛି ଭାରତ। ସେହିପରି ମୃତ୍ୟୁ ସଂଖ୍ୟା 25,000 ପାର। ତେବେ ଏହାରି ଭିତରେ ଆଇଆଇଏସ୍ସିର ରିପୋର୍ଟ ଚିନ୍ତା ବଢ଼ାଇଛି। ଏହାର ଆକଳନ ଅନୁସାରେ ସେପ୍ଟେମ୍ବରରେ ଭାରତରେ କରୋନା ସଂକ୍ରମିତଙ୍କ ସଂଖ୍ୟା 35,00,000ରେ ପହଞ୍ଚିପାରେ, ସେଥିରୁ ସକ୍ରିୟ ମାମଲା 10,00,000 ରହିପାରେ। ସେହିପରି ଯଦି ସ୍ଥିତିରେ ସୁଧାର ଆସେ ତେବେ ସେପ୍ଟେମ୍ବର ବେଳକୁ ଦେଶରେ ମୋଟ ମାମଲା 20,00,000 ରହିବ। ସେହିପରି ସକ୍ରିୟ ମାମଲାର ସଂଖ୍ୟା ଥିବ ପ୍ରାୟ 4,75,000। ହୁଏତ 88,000 ଲୋକଙ୍କ ଜୀବନ ନେଇସାରିଥିବ ଭାଇରସ। ସେହିପରି ନଭେମ୍ବର ସୁଦ୍ଧା ଭାରତରେ 1,20,000 ଟପିପାରେ ପଜିଟିଭଙ୍କ ସଂଖ୍ୟା। ଏହାସହ 1,40,000 ଲୋକଙ୍କ ଜୀବନ ନେଇସାରିଥିବ କରୋନା। ତେବେ ଏହା ଏକ ଆକଳନ, ଜାତୀୟ ସଂକ୍ରମଣ ହାରକୁ ନଜରରେ ରଖି ଏଭଳି ତଥ୍ୟ ପ୍ରସ୍ତୁତ କରିଛି ଆଇଆଇଏସ୍ସି। ବ୍ୟୁରୋ ରିପୋର୍ଟ, ଦରକଷ୍ଟିନ୍।